ହଁ ଯେ ଯଦି ମୋ ଫୋନ ଟା ନ ଉଠେଇଲି ତୁ ଏତେ ବ୍ୟସ୍ତ କାହିଁ ହେଇଗଲୁ ଯେ? ବାପା ତମ ମନ ଅଛି କାଲି କଣ ତମେ ଜାଣିଛ? କାଲି ତମା ଶ୍ରାଦ୍ଧ ଭୁଲିବି କେମିତି? ଜାଣିଛ ବାପା, ମା ଗଲା ଦିନ ତମେ ମତେ 10ଟାରେ ଫୋନ କରିଥିଲ। ମାର ଆମେ ଅନ୍ତିମ ସଂସ୍କାର ସାରିକି ଆଇଲା ପରେ ମା ମତେ 9ଟା 55ରେ ଫୋନ କରିଥିଲା। ବାପା ମା କଣ କହିବାକୁ ଚାହୁଁଥିଲା ମତେ? ବାପା କୁହ। ମୁଁ ମାର୍କେଟରୁ ଆସି 10ଟାରେ ଦେଖିଲି ତୋ ମା ଆଉ ନାହିଁ। ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି। 9ଟା 50ରେ ତୋତେ କଲ କରିଥିଲା ମାନେ ତତେ ନିହାତି ସେ କିଛି କହିବାକୁ ଚାହୁଁଥିଲା। କାହିଁକି ତା ଫୋନ ଉଠେଇଲୁନୁ? ବାପା ସେଥିପାଇଁ 9ଟା 50ରେ ମୋ ଦେହ କଣ ହେଇଯାଏ। ମୁଁ ତମକୁ ହରେଇବାକୁ ଚାହୁଁନି ବାପା।